ଭୋକରେ ଅଛନ୍ତି ଆପଣ ଆପଣ ଦେଖିକିରି ଆସିଗଲେ ତାହେଲେ ବାବାଙ୍କୁ। ଏଇ ଯୋଉ ଷ୍ଟୋକଟା ଏଇଟା ବାବା ବାହାରିଲେ ଅଧା ଅଧା ହେଇକିରି ନା କ'ଣ? ଆଚ୍ଛା କେତେବେଳେ କ୍ଷୀର ପିଇବେ? ଆପଣ ସାଢ଼େ କୁଆଡ଼େ ଯାଉ ଗଲେ ବାବା କହିଛନ୍ତି ଗୋଟେ ଆଚ୍ଛା ଆପଣ ଆସିଗଲେ ତାହେଲେ ଆପଣ ନାଇଁ ଗଭୀର ଜ୍ଞାନ ଜଞ୍ଜାଳ ମୁକ୍ତି କ'ଣ କେତେ କ'ଣ କହିଦେଲେ ଆମେ ତ କିଛି ଜାଣିନୁ ତା ବିଷୟରେ ତେଣୁକରି ଆପଣଙ୍କୁ ସେଇ କଥା ପଚାରିବା ଲାଷ୍ଟ ଯେ ଆପଣଙ୍କୁ କେମିତି ଲାଗୁଛି? ଆପଣ ହ୍ୟାଣ୍ଡସେକ୍ କରିଥିଲେ ନା କ'ଣ? ପଖାଳ ଖାଇବାକୁ ପାଇଥିଲେ ଆପଣ କହିଲେ ଠାକୁରଙ୍କୁ ଦେଖିବେ ସେ ପୁରା ଆବିର୍ଭାବ ହେଇଗଲେ ସେଇଥିପାଇଁ ଖୁଁ ହେଇକିରି ଭିତରୁ କଳା କୁମ୍ଭ ଭିତରୁ ବାହାରିଲେ ଚଲିକିରି। ଆପଣ ବି ଚଲଉଛନ୍ତି ନା? ହଁ ବାବା ବେଶୀ ଚଲେଇଲେ ନା ତମେ ଜାଣିନା ତା ଦେହରେ ବାବା ଅଛନ୍ତି ଭିତରେ କଳା କୁମ୍ଭ ଭିତରେ। ଏମିତି ଦିନେ କେତୋଟି ରମା ଆଜ୍ଞା ଏମିତି ଦିନେ ଆସିଥିଲେ ଆଜ୍ଞା କହିଲେ କେତୋଟି କହିଲେ କେତୋଟି ତ ସବୁବେଳେ କିନ୍ତୁ ମହାଦେବ ପାଖରେ ଲାଗିବା କଥା ଆଜ୍ଞା ସେ କିନ୍ତୁ ଲାଗି ହେଇପାରିଲାନି କାହିଁକି କହିପାରିବିନି। ସେ ଦିନେକର ଏମିତି ମହାଦେବଙ୍କର ପାଖରେ ଯିବା ଭିତରେ ମହାଦେବ କହିଲେ କେତୋଟି ପଚାରିଲେ କହିଲେ ଆଜ୍ଞା ଆପଣ ତ ମୁଁ ସଦାବେଳେ ଲାଗି ହେଲି ମୋ ଆସନ ତାହେଲେ କୋଉଠି ନା ଏ ଯୋଉ କୁମ୍ଭ ଅଛି ଏ ଯୋଉ କୁମ୍ଭ ମଝିରେ ଅଛି ଏ କୁମ୍ଭରେ ନାଷ୍ଟରେ ତ ଆସନ ଅଛି। ସେ କହିଲେ ତାହେଲେ ଇଏ କହିଲା ଯଦି ମୋ ଆସନ ଅଛି କେତୋଟି ଭାବିଲେ ମୋ ଆସନ ଅଛି ତାହେଲେ ମୋ ଆସନ ଦେଖିବାକୁ ଆପଣ ତାହେଲେ ପୁରାଣ ବି ଜାଣିଛନ୍ତି ନା? ଆଜ୍ଞା ତା ଦେହରେ କିଛି ଆନ୍ସର ତମକୁ କହୁନି କହୁନାହାନ୍ତି ଜଲ୍ଦି ଜଲ୍ଦି ଯାହା କହିବା କଥା ଜଲ୍ଦି କହୁନି କାହିଁକି ଆମ ପାଖରେ ଟାଇମ୍ ନାହିଁ ନା ଆମେ ଯିବୁ ଅଲଗା। ଆପଣଙ୍କର ସାଙ୍ଗେ ଖାଲି କହିଛି ଏକ ବାତ ବି ଦେଖି ଗଭୀର ଜ୍ଞାନ ପରା କହିଲେ ଜ୍ଞାନଠାରୁ ଆଲୋଚନା ଆଜ୍ଞା ଆଜ୍ଞା ଭୁଲ ହେଇଗଲା ଆପଣ ଠିକ୍ କହୁଛନ୍ତି ଆପଣ ଜ୍ଞାନକୁ ରଖନ୍ତୁ ଆଉ ଯାହା ଜ୍ଞାନ ଗୋଟେ ଆଡୁ ହେଲା ମାନେ ତା ଦେହରେ ମଝିରେ